ହାଏ ପିଲାମାନେ, ଆଶା କରେ ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣ ବିଭାଗର ରୂଢ଼ି ବା ଲୋକବାଣୀର ପ ଏବଂ ଫ ଅକ୍ଷରରେ ଲେଖି ଆଣିଛି। ଆସ ଆମେ ସେଗୁଡ଼ିକ ପଢ଼ିବା। ପତର ଗୋଟାଇବା ଲୋକ ତୋଟା ମୂଲ କରିବା। ଛୋଟ ମୁହଁରେ ବଡ଼ କଥା। ପିଅନର କାମ ହେଲା ଫାଇଲ ବୋହିବା, କିନ୍ତୁ ସେ ଅଫିସର ପରି ଅଫିସର ସବୁ କାମ ବୁଝିବାକୁ ଚେଷ୍ଟା କରେ, ଯେମିତି ପତର ଗୋଟାଇବା ଲୋକ ତୋଟା ମୂଲ କରିବା ପରି। ପବନ ପରି ଧାଉଁଛି। ଅର୍ଥର ମୋହ। ପଇସାର ମୋହ ଏମିତି ଲାଗିଛି ଯେ ସେଥିପାଇଁ ସେ ରାତିଦିନ ପବନ ପରି ଧାଉଁଛି। ଫରକଟା ଚାଲି। ଗୋଡ଼କୁ ମେଲା କରି ଚାଲିବା। ବାବୁଲାର ଫରକଟା ଚାଲି ଦେଖି ସମସ୍ତେ ହସିଲେ। ପାଟିରେ ପକାଇବା, ଖାଇବା। ଚେମା ଯାହା ପାଉଥିଲା ପାଟିରେ ପକାଇ ଦେଉଥିଲା। ଫସର ଫାଟିବା, ବ୍ୟର୍ଥ ହେବା। ପୁଅ ବାହାଘର ପାଇଁ ବିରାଟ ଆୟୋଜନ, କିନ୍ତୁ ପ୍ରସ୍ତାବଟା ହଠାତ୍ ଭାଙ୍ଗିଯିବାରୁ ଫସର ଫାଟିଗଲା। ଫାଙ୍କା ଆୱାଜ, ବୃଥା ଧମକ। ପାକିସ୍ତାନ ସବୁବେଳେ ଭାରତକୁ ଫାଙ୍କା ଆୱାଜ ଦେଉଛି। ପାଣି ପକାଇବା, ଶାନ୍ତ କରିବା। ମହାତ୍ମା ଗାନ୍ଧୀ ଯେକୌଣସି ଗୋଳମାଳିଆ ପରିସ୍ଥିତିରେ ପାଣି ପକାଇ ଦେଉଥିଲେ। ପାଣି ନ ଗଳିବା, ଅଭେଦ୍ୟ ପ୍ରୀତି। ସୀତା ଓ ଗୀତା ଦୁଇଜଣଙ୍କ ମଧ୍ୟରେ ପାଣି ଗଳୁନଥିଲା, କିନ୍ତୁ ଏବେ ଦୁହେଁ ଦୁହିଁଙ୍କ ମୁହଁକୁ ବି ଚାହୁଁନାହାନ୍ତି। ପାଣି ପିଇବ ଛାଣି, ପଇସା ନେବ ଗଣି। ଶୁଦ୍ଧ ବିଚାରଧାରା। ସର୍ବଦା ସବୁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ କଥାରେ ଅଛି, ପାଣି ପିଇବ ଛାଣି, ପଇସା ନେବ ଗଣି। ପାଣି ଛଡ଼ାଇ ଦେବା, ଉତ୍ସର୍ଗ କରିବା। ଘରପୋଡ଼ି ବେଳେ ଲୋକମାନେ ନିଜ ଜୀବନକୁ ପାଣି ଛଡ଼େଇ ଦେଇ ନିଆଁ ଲିଭାନ୍ତି। ପାଦ ଦେବା, ପହଞ୍ଚିବା। ଡାକ୍ତରବାବୁ ଘରେ ପାଦ ଦେଇଛନ୍ତି କି ନାହିଁ, ପୁଣି ରୋଗୀ ଦେଖି ବାହାରିଲେ। ପାଲରେ ପକାଇବା, କୌଶଳରେ ପକାଇବା। ଟାଉଟରମାନେ ଅନ୍ୟମାନଙ୍କୁ ପାଲରେ ପକାଇ ସ୍ୱାର୍ଥ ହାସଲ କରନ୍ତି। ପାଲିଙ୍କି ଉପରେ ପାଟଛତା। ଉନ୍ନତି ଉପରେ ଉନ୍ନତି। ରାମବାବୁଙ୍କର ବ୍ୟବସାୟ ଭଲ ଚାଲିଛି। ଗତ ମାସରେ ତାଙ୍କ ପୁଅ ସରକାରୀ ଚାକିରିଟିଏ ପାଇଲା। ତାଙ୍କର ତ ପାଲିଙ୍କି ଉପରେ ପାଟଛତା। ପାପଧନ ପ୍ରାୟଶ୍ଚିତ୍ତରେ ଯାଏ। ଅପବ୍ୟୟ। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାପଧନ ପ୍ରାୟଶ୍ଚିତ୍ତରେ ଯାଏ। ପେଟକୁ ଦାନା ନାହିଁ, ପିଠିକୁ କନା ନାହିଁ। ଘୋର ଦାରିଦ୍ର୍ୟ। ଆଜି ମଧ୍ୟ ଭାରତର ଶତକଡ଼ା 60 ଭାଗ ଲୋକଙ୍କ ପେଟକୁ ଦାନା ନାହିଁ କି ପିଠିକୁ କନା ନାହିଁ। ପିଠିରେ ପଡ଼ିବା, ସାହା ହେବା। ବାପା ପୁଅକୁ ତାଗିଦ କରି କହିଲେ, ପାଠ ନ ପଢ଼ି ପରୀକ୍ଷାରେ ଫେଲ ହେଲେ କେହି ପିଠିରେ ପଡ଼ିବେ ନାହିଁ। ପେଟ ପୋଷ ନାହିଁ ଦୋଷ। ଯେକୌଣସି ଉପାୟରେ ଉପାର୍ଜନ କରିବା। ଗ୍ରାମର ଲୋକମାନେ ସହରକୁ ଯାଇ କୌଳିକ ବୃତ୍ତି ଛାଡ଼ି ଯେକୌଣସି ଉପାୟରେ ରୋଜଗାର କରୁଛନ୍ତି, କାରଣ କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ପେଟରେ ଭୋକ, ମୁହଁରେ ଲାଜ। ଲଜ୍ଜାରେ ମନ କଥା କହି ନ ପାରିବା। ପେଟରେ ଭୋକ ମୁହଁରେ ଲାଜ କାହିଁକି, ସତ କଥା କହିଦିଅ। ପେଟରେ ଓଦାକନା ଦେବା, ଉପବାସ ରହିବା। ହରି ସିଂ ପେଟରେ ଓଦାକନା ଦେଇ ଗୋପାଳକୁ ପାଠ ପଢ଼ାଇଥିଲା। ପେଟ କାଟି ରଖିବା, ସଞ୍ଚୟ କରିବା। ଗୋପୀନାଥ ପେଟ କାଟି କିଛି ଅର୍ଥ ସଞ୍ଚୟ କରିଛି। ପେଡ଼ି ପରି ମୁହଁ କରିବା, ରୁଷିବା। ଯାତ୍ରାକୁ ଯିବା ପାଇଁ ବାପା ମନା କରିବାରୁ ରଜନୀ ମୁହଁକୁ ପେଡ଼ି ପରି କରିଛି। ପୋଷା ପୁଅ ଗୁଞ୍ଜା ରୁଅ। କୌଣସି କାମରେ ନ ଆସିବା। ପୋଷା ପୁଅ ଗୁଞ୍ଜା ରୁଅ ପରି ସେ ଠିକ୍ ସମୟରେ ଠକି ଦିଅନ୍ତି। ପିଲାମାନେ, ବାକି ଥିବା ପ ଅକ୍ଷରରେ ରୂଢ଼ି ବା ଲୋକବାଣୀ ଗୁଡ଼ିକ ପଢ଼ିବା। ପୋଡ଼ା ଘା'ରେ ଚୂନ ଦେବା, କଷ୍ଟ ଉପରେ କଷ୍ଟ। ଏ ବର୍ଷ ଓଡ଼ିଶାରେ ବାତ୍ୟା ପରେ ବନ୍ୟା ଯେମିତି ଲୋକମାନଙ୍କୁ ପୋଡ଼ା ଘା'ରେ ଚୂନ ଦେବା ପରି। ପୋଥିରେ ଡୋରି ବନ୍ଧା ହେବା, ଶିକ୍ଷା ସମାପ୍ତ। ଅର୍ଥ ଅଭାବରୁ ଗଙ୍ଗାଧର ମେହେରଙ୍କ ପୋଥିରେ ଡୋରି ବନ୍ଧା ହୋଇଥିଲା। ପ୍ରସାଦ ପରି ପାଇବା, ଭୋକାତୁର। ପତ୍ରରେ ଭାତଡାଲି ଦେଉ ଦେଉ ପିଲାଟି ପ୍ରସାଦ ପରି ପାଇଗଲା। ପୋଥିଗତ ବିଦ୍ୟା, ପରହସ୍ତ ଧନ। ଉଭୟ କୌଣସି କାର୍ଯ୍ୟରେ ଲାଗେ ନାହିଁ। ପୁସ୍ତକରେ ଥିବା ବିଦ୍ୟା, ପରହସ୍ତରେ ଥିବା ଧନ ଆବଶ୍ୟକ ବେଳେ କୌଣସି କାମରେ ଲାଗେ ନାହିଁ। ପିଲାମାନେ, ଆଜି ଆମେ ପ ଏବଂ ଫ ଅକ୍ଷରରେ ଥିବା ରୂଢ଼ି ବା ଲୋକବାଣୀ ଗୁଡ଼ିକ ପଢ଼ିଲେ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ତୁମେମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।